ଗତକାଲି ଆସିଥିବା ଦୁଇପଟ ଦନ୍ତା ହାତୀ ଆଜି ରାତିରେ ଫିରିଙ୍ଗିମାଲର ଘଡ଼ଘଡ଼ି ଜଙ୍ଗଲର ରାସ୍ତା କଡ଼ ଦେଇ ସିନ୍ଦ୍ରାପାଲି ଆଡ଼କୁ ଯାଇ ସେଠାରେ ଅନାଟନ ଡୋନ୍ସନା ଓ ଦ୍ରୁପତି ଡୋନ୍ସନାଙ୍କ ମା ମଙ୍ଗଳା ନାମକ ଗୋଟିଏ ହୋଟେଲକୁ ଭାଙ୍ଗି ଉଜାଡ଼ି ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ସିନ୍ଦ୍ରାପାଲି ଗ୍ରାମର ଅନାଟନ ଡୋନ୍ସନା ବହୁଦିନ ହେଲା ଏହି ହୋଟେଲ ଚଲି ଆସୁଥିଲା। ଗତକାଲି ହାତୀ ଭୟରେ ହୋଟେଲ ମାଲିକ ରାତିରେ ଘରକୁ ଶୋଇବାକୁ ଯାଇଥିବା ବେଳେ ଉଭୟେ ଦନ୍ତା ତାଙ୍କ ହୋଟେଲକୁ ଚୁରମାର କରିଦେଇଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ଅନାଟନ ଡୋନ୍ସେନା କୌଣସି କାର୍ଯ୍ୟ ନ ପାଇ ଶେଷରେ ପରିବାର ଭରଣ ପୋଷଣ କରିବା ପାଇଁ ଏକ ହୋଟେଲ ଖୋଲିଥିଲେ ଏବଂ ଏହି ହୋଟେଲରେ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ତାହା ଭାଙ୍ଗି ଉଜୁଡ଼ି ଯାଇଛି। ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଅନାଟନ ଡୋନ୍ସେନାଙ୍କ ପାଇଁ କ୍ଷତିପୂରଣ ଦାବି ହେଉଛି।